ଆଜି ଥିଲା ବର୍ଷା ପାଗ, ଖାଇବାକୁ ଇଚ୍ଛା ହେଲା ସଜନ ଶାଗ। ନାଇଁ ନାଇଁ ନାଇଁ, ଶାଗ ମୁଁ ଖାଏନି, ସେଥିପାଇଁ ମୋର ଇଚ୍ଛା ହେଲା ଖାଇବି ପକୋଡ଼ି। ପକୋଡ଼ି ପାଇଁ ଘରେ ନଥିଲା ବେସନ, ସେଥିପାଇଁ ଗଲି ମୁଁ ଷ୍ଟେସନ ଯାଇକି ଆଣିଦେଲି ମୁଁ ବେସନ। ବେସନ ଏବେ ଆଣିଦେଲି, ଖାଇବି ମୁଁ ପକୋଡ଼ି। ପକୋଡ଼ି କିଏ କରିବେ? ପକୋଡ଼ି କରିବେ ସନ୍ଧ୍ୟାରାଣୀ। ପକୋଡ଼ି ସହିତ କରିବେ ଗରମ ଗରମ ଚା। ହେଇଯାଇଛି ମୋତେ ଥଣ୍ଡା, ଚା ପିଇକି ହେଇଯିବି ପୁରା ମହାନ ମାଣ୍ଡା। ତ ଚାଲନ୍ତୁ ଖାଇବା ଚା କୁ ଗରମ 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 ପକୋଡ଼ି। ଏ ଯାଏଁ ଗୋଳେଇନ, ଗୋଳା ହଉଛି, ଜଲ୍ଦି ଗୋଳା। ଧୀରେ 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 ଗୋଳୁଛ କ'ଣ କାଲି ଖାଇ? ଯେତେବେଳେ ହବ ସେତେବେଳେ ଖାଇବ। ହଁ ଏବେ ଯାଇକି ପଡ଼ିଲା। ତେଲ ଏତିକି କ'ଣ? ଆଉ କେତେ ପକେଇ? ପୁରା କଡ଼େଇଟା ଫୁଲ୍ କରିଥାନ୍ତ ନା ଆଉ। କଣ ନା ଏଇଠି ପକୋଡ଼ି ପଡ଼ିଯାଇଛି, ଛଣା ହବ। ସବୁ ଯାକ ପକୋଡ଼ି ଗୋଟାଏ ସାଙ୍ଗରେ ପକେଇ ଦିଅ, ତାକୁ କଟ୍ କଟ୍ କରିକି ଖାଇଦେବି ମୁଁ। ଆଉ କେତେ ଟାଇମ୍ ଲାଗିବ ଯେ ସେ ପକୋଡ଼ି କ'ଣ ତେଲରୁ ବାହାରିବନି? ଥାଉ, ନହେଲେ ମୁଁ ଆଉ ଖାଇବିନି। ତମେ ତାକୁ ନିଜେ ଛାଣିଦିଅ, ନିଜେ ନିଜେ ଖାଇଦିଅ। କର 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 କରିକି ଛାଣୁଛ, ପୁରା ଓଲଟେଇ ପକେଇଲ ଆଉ। ଆରେ କାଢୁନ ତାକୁ, କାହିଁ ଥରୁଛ ନା? କରେଣ୍ଟ ଲାଗିଗଲା ନା କ'ଣ? କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲା ରେ, ଛଅ ଛଅ, କରେଣ୍ଟ ଲାଗିଲା। ଟାଣ୍ଟାଣା ଆସିଗଲା ଦେଖନ୍ତୁ, ଗରମ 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 ପକୋଡ଼ି। ଗରମ ଗରମ ପକୋଡ଼ି ସହିତ ଆଉ କ'ଣ ଆସିଛି? କ'ଣ କହିଥିଲି ମୁଁ ଆପଣଙ୍କୁ? ଗରମ ଗରମ ଚା। ଚାय ପିଏଙ୍ଗେ ହମ ତ ଚାୟ ପିଏଙ୍ଗେ, ଚା ସହିତ ଆମେ ତ ପକୋଡ଼ି ଖାଏଙ୍ଗେ। ତ ଚା କାଇଁ ଆସିଗଲା ଦେଖନ୍ତୁ, ଷ୍ଟିକର ଛାଡ଼ି ଯାଇଛି, ଗରମ ବାସ୍ନା ଉଡ଼ି ଯାଉଛି। ଗରମ ବାସ୍ନା ନୁହଁ, ଗରମ ବାମ୍ଫ ଉଡ଼ି ଯାଉଛି। ଷ୍ଟିକର ଛାଡ଼ି ଯାଇଛି, ଚା ଭିତରେ ଅଛି। ମୁଁ ଚାଟାକୁ ଟେଷ୍ଟ, କି ଟେଷ୍ଟ! ପିଇନି ମ, ପିଇନି, ଏତେ ବାମ୍ଫରେ ପିଇଲି ମୋ ଜିଭ ପୋଡ଼ିଯିବ। ତ ଗରମ ଗରମ ଚା ଦେଖନ୍ତୁ, ଗରମ ଗରମ ଚାକୁ ଗରମ ଗରମ ପକୋଡ଼ି। ତ ପକୋଡ଼ି ଖାଇବା, ଦେଖିବା କେମିତି ଲାଗୁଛି। ଦେଖନ୍ତୁ କୋଉ ଭଳିଆ ପକୋଡ଼ି ହେଇଛି। ୟା ଭିତରେ ଖାଲି ଯଦି ଚିକେନ୍ ପଶିଥାନ୍ତା ବଢ଼ିଆ ଲାଗିଥାନ୍ତା। ଜାଣିପାରୁଥିବେ ସମସ୍ତେ ଆଉ। ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ ହେଇଛି, ପୁରା ଚୁଲି ରୋଷେଇ, ପୁରା କ୍ରିସ୍ପି ଲାଗୁଛି, ବୋବାଲ ଲାଗୁଛି, ପୁରା ଭୟଙ୍କର ଅଛି, ଭୟଙ୍କର ମାଡ। ଅଲଗା ପ୍ରକାର ହେଇଛି ହେଲା। ମୁଁ ତାଙ୍କୁ ଯେଉଁ ଭଳିଆ ଶିଖେଇଥିଲି, କେମିତି କ'ଣ କରିକି ପକୋଡ଼ି କେମିତି ଛାଣିବ, କ'ଣ କଲେ ପକୋଡ଼ି ଏତେ କ୍ରିସ୍ପି ହେବ, ସେ ସେଇ ରୁଲ୍ ସବୁ ଫଲୋ କରିକି ସନ୍ଧ୍ୟା ଏଇ ପକୋଡ଼ିଟା ଛାଣିଛନ୍ତି। ଯେହେତୁ ମୁଁ ତାଙ୍କ ଗୁରୁ, ମୁଁ ତାଙ୍କୁ ଶିଖେଇଛି କେମିତି ପକୋଡ଼ି ହୁଏ, ତ ଭଲ ହିଁ ତ ଲାଗିବନି କେମିତି? ଦେଖନ୍ତୁ କେତେ ବଢ଼ିଆ ପକୋଡ଼ି ହେଇଛି, ପିଆଜ ପଡ଼ିଛି, ବଢ଼ିଆ ଲାଗୁଛି। ସେ ଆଗରୁ ଯେଉଁ ପକୋଡ଼ି କରୁଥିଲେ ପିଆଜ ପକାଉନଥିଲେ, ଗେଣ୍ଡା ଭଳିଆ ମୋଟା ହେଇଯାଉଥିଲା, ପକୋଡ଼ି ଖାଇଲା ବେଳକୁ ଲାଗୁଥିଲା ପଥର ଖାଇଲା ଭଳିଆ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ସଜେଷ୍ଟ କଲି, ବାବୁଜାନ ଯେତେବେଳେ ତାଙ୍କୁ ସଜେଷ୍ଟ କଲା, ପକୋଡ଼ି ଅଲଗା ପ୍ରକାର ଲାଗୁଛି। ଜନ୍ନତ ଜନ୍ନତ। ତ ଆପଣମାନେ ଏଇ ବର୍ଷା ପାଗରେ ପକୋଡ଼ି ଖାଇଲେ ନା ନାହିଁ, ଚା ପିଇଲେ ନା ନାହିଁ, ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗରେ। ସେଟା ପର୍ଯ୍ୟନ୍ତ ଲଭ୍ ୟୁ ଅଲ୍, ଲଭ୍ ୟୁ ଓଡ଼ିଶା।